ଦର୍ଶକ ବନ୍ଧୁ, ମୁଁ ଶ୍ରୀ ସରୋଜ କୁମାର ପ୍ରହରାଜ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ସୁନ୍ଦରୀକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଫଳରେ ମୁଁ ଯେଉଁ ନୂଆ ନୂଆ କବିତା ଆପଣଙ୍କ ପାଖକୁ ଛାଡ଼ିବି, ଆପଣମାନେ ଖୁବ୍ ଶୀଘ୍ର ସେଇଟାକୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ଏକ ବ୍ୟଙ୍ଗାତ୍ମକ କବିତା ରଖିଛି। କବିତାଟିର ଶୀର୍ଷକ ହେଉଛି "ଏ ସମାଜରେ ଏମିତି କାହିଁକି ହୁଏ"। ଏ ସମାଜରେ ଏମିତି କାହିଁକି ହୁଏ, ପୁଅ ବାହା ହେଲେ ସ୍ତ୍ରୀର କଥାରେ ବାପା ମାଆଙ୍କୁ ସେ ଛାଡ଼ି ଯାଏ। ଏ ସମାଜରେ ଏମିତି କାହିଁକି ହୁଏ? ବୋହୂ ଆସୁ ଆସୁ କହିଲା, ଏଠାରେ ନାହିଁ ଗୁପୁ ଚୁପୁ ଏଗ ରୋଲ, ଚାଟିଙ୍ଗି କରିବି ଭାବିଲା ବେଳକୁ ନେଟୱାର୍କ ନାହିଁ ଭଲ। ବୋହୂ ଆସୁ ଆସୁ କହିଲା, ଏଠାରେ ନାହିଁ ଗୁପୁ ଚୁପୁ ଏଗ ରୋଲ, ଚାଟିଙ୍ଗି କରିବି ଭାବିଲା ବେଳକୁ ନେଟୱାର୍କ ନାହିଁ ଭଲ। ଚିକେନ ଚାଉମିନ, ଚିକେନ ବିରିୟାନୀ ଏଠି ତ 700 ପନ, ଏ ପଲ୍ଲୀରେ ମୁହିଁ କିପରି ରହିବି, ସ୍ୱାମୀ ହୋଇ ବୁଝୁନ? ତେଣୁ ଦୁହେଁ ଗଲେ ଦୂରରେ ରହିଲେ, ବୋହୂ ଟେଲିଫୋନେ କଥା ହୁଏ। ଏ ସମାଜରେ ଏମିତି କାହିଁକି ହୁଏ? ଶ୍ରୋତାବନ୍ଧୁ, ଏ ସମାଜରେ ଏମିତି କାହିଁକି ହୁଏ? ଶାଶୁ ଭାବିଥିଲେ ବୋହୂ ମୋ ଆସିଲେ ଏ ଘରକୁ କରିବ ନିଜର, ରୋଷେଇ କରିବ, ସମସ୍ତଙ୍କୁ ଦେବ, ଖୁସିରେ ରହିବେ ଶ୍ୱଶୁର। ପୁଅଟା ବିଚାରା କ'ଣ କରିବ, ବହୁତ ଦେଲା ଧମକ। ପୁଅଟା ବିଚାରା କ'ଣ କରିବ, ବହୁତ ଦେଲା ଧମକ, ଗାଁରୁ ଟାଉନ ନ ନେଲେ ମୋତେ ଫେନ୍ରେ ଝୁଲିବ ବେକ। ଗାଁରୁ ଟାଉନ ନ ନେଲେ ମୋତେ ଫେନ୍ରେ ଝୁଲିବ ବେକ। ପୁଅ ବୋହୂ କଥା ଭାବିଲା ବେଳକୁ ମୁଣ୍ଡ ଖାଲି ଘୁରି ଯାଏ। ଏ ସମାଜରେ ଏମିତି କାହିଁକି ହୁଏ? ଶ୍ରୋତାବନ୍ଧୁ, ଏ ସମାଜରେ ଏମିତି କାହିଁକି ହୁଏ? ପୁଅ କହେ, ବାପା ଦରମା କମ, କିପରି ତୁମକୁ ଦେବି? ସ୍ତ୍ରୀର ଖରଚ, ଝିଅର ଖରଚ କେଉଁଠାରୁ ତୁଲାଇବି? ରୁମ୍ ସ୍ପ୍ରେ, ବଡି ସ୍ପ୍ରେ ଆଉ 100 ଟଙ୍କିଆ ଚକୋଲେଟ, କାଲି ମୁଁ ଆଣି ନ ପାରିଲି ବୋଲି ପକାଇଥିଲା ସେ ଗେଟ। ରୁମ୍ ସ୍ପ୍ରେ, ବଡି ସ୍ପ୍ରେ ଆଉ 100 ଟଙ୍କିଆ ଚକୋଲେଟ, କାଲି ମୁଁ ଆଣି ନ ପାରିଲି ବୋଲି ପକାଇଥିଲା ସେ ଗେଟ। ଘରକୁ ଟିକିଏ ଯିବାକୁ ଡାକିଲେ ବୋହୂ ବ୍ଲେଡରେ କାଟି ହୁଏ। ଏ ସମାଜରେ ଏମିତି କାହିଁକି ହୁଏ? ଶ୍ରୋତାବନ୍ଧୁ, ଏ ସମାଜରେ ଏମିତି କାହିଁକି ହୁଏ? ପର୍ବପର୍ବାଣୀ, ଉପବାସ ଆଦି କିଛି ବୋହୂ ମାନେ ନାହିଁ, ସବୁବେଳେ ଖୋଜେ ବୁଲିଯିବା ପାଇଁ, ଧର୍ମ ଭାଇଟା କାହିଁ? ମା କାନ୍ଦି ମରେ, ମୋ ପୁଅ, ମୋ ପୁଅ, କିପରି ସେ ରହିଥିବ? ଘର ରନ୍ଧା ତାକୁ ମିଳୁ ତ ନଥିବ, ହୋଟେଲରେ ଖାଉଥିବ। ଶିକ୍ଷିତା ବୋହୂର ଏପରି ଗୁଣକୁ ପୁଣି ସାବାସୀ ମିଳୁଥାଏ। ଏ ସମାଜରେ ଏମିତି କାହିଁକି ହୁଏ? ଶ୍ରୋତାବନ୍ଧୁ, ଏ ସମାଜରେ ଏମିତି କାହିଁକି ହୁଏ? ସ୍ୱାଧୀନତା ପାଇ ସ୍ୱାର୍ଥପର ହୋଇ ପୁଅ ବହୁତ ରହିଲ ବାହାରେ, ତୁମେ ସର ପୁରୀ ଖାଇ ବାପା ମାଆକୁ ତ ଖୁଦ ପେଜ ବି ଦିଅନ୍ତ ଆହାରେ। ସ୍ୱାର୍ଥପର ହୋଇ ସ୍ୱାଧୀନତା ପାଇଁ ପୁଅ ବହୁତ ରହିଲ ବାହାରେ, ତମେ ସର ପୁରୀ ଖାଇ ବାପା ମାଆକୁ ତ ଖୁଦ ପେଜ ବି ଦିଅନ୍ତ ଆହାରେ। ଘରକୁ ଆସିଲେ ଗୋଟିଏ ଦିନ ବଡ଼ କଷ୍ଟେ ସେ ରୁହନ୍ତି, 2 ଦିନ ହେଲେ ଗଣ୍ଡଗୋଳ କରି ଆପେ ଆପେ ଚାଲି ଯାଆନ୍ତି। ପୁଅ ବୋହୂ ଶୂନ୍ୟ ଘରକୁ ଦେଖିଣ ମା ଯେ ବାହୁନୁ ଥାଏ। ଏ ସମାଜରେ ଏମିତି କାହିଁକି ହୁଏ? ଏ ସମାଜରେ ଏମିତି କାହିଁକି ହୁଏ? ଦର୍ଶକ ବନ୍ଧୁ, ତୁମ ପାଖରେ ପ୍ରଶ୍ନ ଛାଡ଼ି ଯାଉଛି, ଏମିତି କାହିଁକି ହୁଏ? ଆପଣମାନେ କମେଣ୍ଟସରେ ଆପଣମାନେ ଲେଖି ଜଣାନ୍ତୁ ମୋତେ ଏବଂ ଆପଣମାନଙ୍କର ଏମିତି ଭଲ ପାଇବା ମୋ ପ୍ରତି ସବୁଦିନ ପାଇଁ ଥାଉ। ତ ବିଦାୟ ନେଉଛି। ଜୟ ହିନ୍ଦ।